ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ କୃଷିକୁ ଜୀବନ ଧାରଣର ଏକ ବିଶେଷ ଅଙ୍ଗ ଭାବରେ ଗ୍ରହଣ କରିଥାନ୍ତି। ସେ ଦୃଷ୍ଟିରୁ କୃଷକର ଭୂମିକା ରାଜ୍ୟ ପାଇଁ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏମିତି ଜଣେ କୃଷକଙ୍କୁ ଉଦାହରଣ ଭାବରେ ସମୀକ୍ଷା କରିବା, ଯାହାଙ୍କଠୁ ଏ ସମାଜ କିଛି ଶିଖିବାର ଆଶା ରଖିବ ଆଉ ଭରସା କରିବ ଯେ ହଁ, କୃଷକର ଏକ ଆତ୍ମମର୍ଯ୍ୟାଦା ଅଛି। ସେ ହେଲେ ନିଆଳି ଅଞ୍ଚଳର କୁଳଜଲ୍ଲାରପୁର ଗ୍ରାମର ସଫଳ ଚାଷୀ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ। ଜଣେ ଗରିବ ଚାଷୀ ପରିବାରର ପିଲା, ଶ୍ରୀ ମଲ୍ଲିକଙ୍କର ଶିକ୍ଷାଗତ ଯୋଗ୍ୟତା ବିକମ୍ ଏବଂ ସିଟି ଟ୍ରେନିଂ ନେଇଥିଲେ। ବାପାଙ୍କର 2 ଏକର ଚାଷ ଜମି ଉପରେ ଘରର ଯାବତୀୟ ଖର୍ଚ୍ଚ। ସୁରେନ୍ଦ୍ର ମଲ୍ଲିକ ଚାକିରି ପାଇଲେ ସତ, କିନ୍ତୁ ଦରମା ଥିଲା ସ୍ୱଳ୍ପ। ସ୍ଥାୟିତ୍ୱ ତଥା ସରକାରୀ ପୂର୍ଣ୍ଣ ଦରମା ପାଇବା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ବର୍ଷ ବର୍ଷ। ତେଣୁ ପରିବାର 4 ଭଉଣୀ 2 ଭାଇଙ୍କର ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି ବାପାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବାର ସିଦ୍ଧାନ୍ତ ନେଇ ଚାଷ କାମ ଆରମ୍ଭ କଲେ। ଆସ୍ତେ ଆସ୍ତେ ବାପାଙ୍କର ପାରମ୍ପରିକ ଚାଷ କୌଶଳରେ ସୁରେନ୍ଦ୍ର ସାର୍ଙ୍କର ଆଧୁନିକ ଜ୍ଞାନକୌଶଳର ଅନୁପ୍ରବେଶ ଘଟିଲା। ଭଲ 2 ପଇସା ମଧ୍ୟ ଲାଭ ମିଳିଲା। ଆଗରୁ ଆମେ ପୁରାତନ ପଦ୍ଧତିରେ କୃଷି କାର୍ଯ୍ୟ କରୁଥିଲୁ। ବହୁତ ଜମି ଚାଷ କଲେ ମଧ୍ୟ ଆମେ କମ୍ ଉତ୍ପାଦନ ପାଉଥିଲୁ ଓ ଲାଭ ମଧ୍ୟ ବହୁତ କମ୍ ହେଉଥିଲା। ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରୁଅଛୁ, କମ୍ ଜମିରେ ଆମେ ଅଧିକ ଉତ୍ପାଦନ କରୁଅଛୁ। ବାପା ନାଲୁଚରଣ ମଲ୍ଲିକଙ୍କର ଦେହାନ୍ତ ଘଟିବାରୁ ଏତେ ବଡ଼ ପରିବାରର ପ୍ରତିପୋଷଣ ପାଇଁ ସେ 7.5 ଏକର ଜମିକୁ ଲିଜ୍ ସୂତ୍ରରେ ନେଇ ଚାଷ କଲେ। କୃଷକ ହେବା ପାଇଁ ନିଜର ଅଭିଜ୍ଞତାରୁ 4 ଗୋଟି ସୂତ୍ରକୁ ଆପଣେଇଲେ, ଯଥା ଜ୍ଞାନ, ଉପସ୍ଥିତ ବୁଦ୍ଧି, ଆଗ୍ରହ ଏବଂ ଧୈର୍ଯ୍ୟ, ଯାହା ତାଙ୍କ ପରବର୍ତ୍ତୀ ସମୟରେ ଏକ ସଫଳ ଚାଷୀର ସମ୍ମାନ ଆଣିଦେଲା। ଜ୍ଞାନ ଆହରଣ ପାଇଁ ସେ CHSC ର ପ୍ରଫେସର ତଥା କୃଷି ବିଶ୍ୱବିଦ୍ୟାଳୟର ସହାୟତା ଲୋଡ଼ିଲେ। CHSର ଡକ୍ଟର ଶ୍ରୀନିବାସନ ଏବଂ ଡକ୍ଟର ଗୋବିନ୍ଦାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ଜ୍ଞାନକୌଶଳ ଆମେ ତାଙ୍କଠୁ ପାଇଲା ପରେ ଆମେ ବିଲରେ ପ୍ରୟୋଗ କରୁଛୁ। ସକାଳୁ ରାତି ଯାଏ କୃଷିଭିତ୍ତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ଯଥା ମୃତ୍ତିକା, ଖତସାର ପରିଚାଳନା, ଜଳସେଚନର ସୁବିଧା ଓ ପରିଚାଳନା, ନିଜେ ଚାରା ପ୍ରସ୍ତୁତି କରିବା, ଉନ୍ନତ ବିହନ ଓ ସାରର ଉପଯୁକ୍ତ ମାନକୁ ବଜାୟ ରଖି ସଂଗ୍ରହ ଓ ବିକ୍ରିକରଣ ଉପରେ ପ୍ରାଧାନ୍ୟ ଦେବାକୁ ସ୍ୱୀକାର କରିନେଲେ। ଏଥିରେ ପରିବାର ଲୋକଙ୍କର ସହଯୋଗ ମଧ୍ୟ ରହିଲା। ତିନି ଭଉଣୀଙ୍କର ବିବାହ, ନିଜର ବିବାହ ଏବଂ ସାନ ଭାଇର ବିବାହ ସହିତ ପରିବାର ଏକ ନିର୍ଣ୍ଣାୟକ ସ୍ଥାନରେ ପହଞ୍ଚିଲା। ନିଜର ଗୋପାଳନ ଦ୍ୱାରା ସେଥିରୁ ସଂଗୃହୀତ ଗୋବରରୁ ଗୋବର ଗ୍ୟାସ ଏବଂ ଅବଶିଷ୍ଟାଂଶରୁ ଗୋବର ଖତ, ଜିଆ ଖତ ସହିତ ଘର ପାଇଁ ବ୍ୟବହୃତ ପାଣିକୁ ଏକ ପୋଖରୀ ଖୋଳି ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ। ସୁରେନ୍ଦ୍ର ସାର୍ ଲିଜ୍ ସୂତ୍ରରେ ଥିବା ଜମିକୁ ଛାଡ଼ି ନିଜେ 3 ଏକର ଚାଷ ଜମି କିଣି ବାପାଙ୍କର 2 ଏକର ସମ୍ପତ୍ତି ସହ ସମିଶ୍ରଣ କଲେ ଓ ଆରମ୍ଭ କଲେ ପନିପରିବା ଚାଷର ଯୋଜନା। 2017 ସୁରେନ୍ଦ୍ର ସାର୍ଙ୍କ ଚାକିରି ନିୟମିତ କରାଗଲା, କିନ୍ତୁ ସୁରେନ୍ଦ୍ର ସାର୍ କୃଷି କାର୍ଯ୍ୟରୁ ନିବୃତ ହେଲେ ନାହିଁ। ସମାନ୍ତରାଳ ଭାବରେ ଶିକ୍ଷାଦାନ ସହିତ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବାରେ ଲାଗି ପଡ଼ିଲେ। ସକାଳ 6 ଉଠି ଗୋସେବା, ସକାଳ 8-9 ଯାଏଁ ଚାଷ ଜମିରେ ମୂଲିଆମାନଙ୍କ ସହିତ କାମ କରିବା ଓ ଦାୟିତ୍ୱ ଅର୍ପଣ କରିବା, ପୁଣି ସ୍କୁଲରୁ ଫେରି ଚାଷ କାର୍ଯ୍ୟରେ ସାମିଲ ହେବା ଏକ ନିୟମିତ କାର୍ଯ୍ୟଧାରାରେ ନିଜକୁ ସାମିଲ କରିବା ସହିତ ପରିବାରରେ ଭାଇ, ପୁଅ ତଥା ଅନ୍ୟାନ୍ୟ ସଦସ୍ୟଙ୍କୁ ସାମିଲ କରିଲେ। ଉଦ୍ଦେଶ୍ୟ ଚାଷକୁ ସାମାଜିକ ମାନ୍ୟତା ଦେବା। ଅବସର ଟାଇମ୍ରେ ମଧ୍ୟ ଫାର୍ମରେ କାମ କରୁଛି, ମୋର ସାନ ଭାଇ ପୁଅ ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି ଫାର୍ମରେ କାମ କରିବା ପାଇଁ। ଆମର ନିଜର ରୋଜଗାର ହେବା ସହିତ ମୁଁ ମଧ୍ୟ ଗାଁର 5-7 ଜଣ ଲୋକଙ୍କୁ ପ୍ରତ୍ୟେକ ଦିନ କର୍ମସଂସ୍ଥାନ ଯୋଗାଇ ଦେଉଛି। ଶୀତଦିନେ ଫୁଲ ଚାରାର ଚାହିଦାକୁ ଦେଖି ଗେଣ୍ଡୁ, ଜିନିଆ, ଗୋଲାପ ଆଦି ଫୁଲ ଚାରା ସହ ଫଳ ଚାରା, ପରିବା ଚାରା, କେବେ କେବେ ମଞ୍ଜିରୁତ, କେବେ କେବେ କଲମୀକରଣ ମାଧ୍ୟମରେ ଉନ୍ନତମାନ ବିହନ ପ୍ରସ୍ତୁତ କରି
ତାକୁ ବିକ୍ରି କରିବାରେ ସଫଳ ହେଲେ। ଏପରିକି ଗେଣ୍ଡୁ ଫୁଲ ଚାଷ କରି ତାକୁ ବଜାରର ଚାହିଦା ଅନୁସାରେ ଯୋଗାଣ କଲେ। ଦୁଇଟି କାରଣ ଅଛି, ଏକରେ ଫୁଲ ବିକ୍ରି କରି ଆମେ ପଇସା ରୋଜଗାର କରୁ, ଆଉ ଗୋଟେ କଥା ହେଉଛି ତାକୁ କ୍ରପ ରୋଟେସନ ଫସଲର ପର୍ଯ୍ୟାୟ ଆମେ ନେଉ, ଏବଂ ଫୁଲ ଚାଷ କରିବା ଦ୍ୱାରା ବିଲରେ ଥିବା ନିମାଣ୍ଟୋଡ଼ ମଧ୍ୟ ସୂତ୍ର ଜୀବ ଗୁଡ଼ିକ ମଧ୍ୟ ଆମେ ମାରିପାରିବା। ଗୋଟିଏ ସ୍ଥାନରୁ ଚାରା, ସେ ଚାରା ପ୍ରସ୍ତୁତ ହୋଇ କେମିତି ଚାଷ ହେଉଛି ଏବଂ ଉନ୍ନତମାନର ବିହନ ତତ୍ସହିତ ସାର ଖତ ସମାନ ଜାଗାରୁ ସୁଲଭ ମୂଲ୍ୟରେ କେମିତି ମିଳିପାରିବ, ସେଥିପାଇଁ ଏକ ମଞ୍ଜି ଦୋକାନ ମଧ୍ୟ କରିଛନ୍ତି। ନିଜର ମଧ୍ୟ ଆବଶ୍ୟକତା ଅଛି, ନିଜ ଆବଶ୍ୟକତା ପୂରଣ କରିବା ସହିତ ଆମେ ମଧ୍ୟ ଉନ୍ନତମାନର ଔଷଧ ଆଣିକରି ବଜାରରେ ବିକ୍ରି କରୁଛୁ, ଆଉ ମଞ୍ଜି ମଧ୍ୟ ବିକ୍ରି କରୁଛୁ, ଲୋକମାନେ ନେଉଛନ୍ତି। ଦିନକୁ ଦିନ ଶହ ଶହ ଚାଷୀ ଦୂର ଦୂରାନ୍ତରୁ ଆସି ସୁରେନ୍ଦ୍ର ସାର୍ଙ୍କଠାରୁ ହଜାର ହଜାର ସଂଖ୍ୟାରେ ଚାରା ନେବା ସହିତ କୃଷି ବିଷୟରେ ବୈଷୟିକ ଜ୍ଞାନ ଆହରଣ କରୁଛନ୍ତି। ଚାଷ ଦ୍ୱାରା ସୁରେନ୍ଦ୍ର ସାର୍ଙ୍କ ପରିବାର ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଉ ସେ ଘରର ପିଲା ଏବେ ସରକାରୀ କିମ୍ବା ବେସରକାରୀ ଚାକିରି କରିବା ସପକ୍ଷରେ ନାହାନ୍ତି। ବରଂ ସାତରୁ ଆଠ ଜଣ ମଜୁରିଆ ପ୍ରତ୍ୟେକ ଦିନ କାମ କରି କିପରି ପରିବାର ପ୍ରତିପୋଷଣ କରିବେ ସେ ପ୍ରତି ଧ୍ୟାନ ଦେଉଛନ୍ତି। ପରିବା ଚାଷ ସହିତ ଧାନ ଚାଷ ହେଉଥିଲା, ଆଉ ଚିନାବାଦାମ ଚାଷ ବି ହେଉଥିଲା। ତାପରେ ଭାଇ କ'ଣ କଲେ ନା, ତାପରେ ଚାଷଟାକୁ ଆଉ ଧୀରେ ଧୀରେ ଡେଭଲପମେଣ୍ଟ ଆଡ଼ିକି ନେଇ ଚାଲିଲେ। ସେତେବେଳେ ମୁଁ ବି ଆଉ ବାହାରକୁ ନ ଯାଇକିରି ଭାଇଙ୍କ ସାଥିରେ ସାଥ ଦେଲି। ଆଉ ଚାଷକୁ ଜୀବିକା ଭାବରେ ଗ୍ରହଣ କରି ଉପକୃତ ହେବା ଏକ ଆଇମା କାହାଣୀର ଗପ ଭଳି ଲାଗୁଥିଲେ ମଧ୍ୟ ତାହା ସତ୍ୟ। ତାଙ୍କର ଚେଷ୍ଟା, ଧୈର୍ଯ୍ୟ, ଚିନ୍ତାଧାରା ତାଙ୍କୁ ଏକ ସଫଳ ଚାଷୀ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ କରିପାରିଛି ଏବଂ କଟକ, ଜଗତସିଂହପୁର, ଯାଜପୁର ତଥା କେନ୍ଦ୍ରାପଡ଼ା ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ଅନୁଷ୍ଠାନ ପାଲଟିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଜୟ ଯବାନ, ଜୟ କିଷାନ।